ନ୍ୟୁଜ୍ ସେଭେନ୍ର ମହାପ୍ରଭା ନ୍ୟୁଜ୍ ସେଭେନ୍ରେ ଆଇପିଏଲ୍ ବେଟିଂ ଗୁମର୍ର ଖବର ପ୍ରସାରଣ ହେବା ପରେ ପୋଲିସର ଖୋଲତାଡ଼। ବ୍ରହ୍ମପୁରରେ ବଡ଼ ଧରଣର ଆଇପିଏଲ୍ ବେଟିଂ ର୍ୟାକେଟ୍ର ପର୍ଦ୍ଦାଫାସ୍ କରିଛି ପୋଲିସ। ବେଟିଂ ର୍ୟାକେଟ୍ର ଦୁଇ ଜଣ ଗିରଫ ହୋଇଛନ୍ତି ଆଉ ସେମାନଙ୍କଠାରୁ 33,61,000 ଟଙ୍କା ଜବତ କରାଯାଇଛି। ଉଭୟ କିଙ୍ଗ ପିନ୍ ମୁମ୍ବାଇ ଦିଲ୍ଲୀ କୋଲକାତା ଓ ଦୁବାଇର ଏଜେଣ୍ଟମାନଙ୍କ ସହଯୋଗରେ ବେଟିଂ ଚଳାଇଥିଲେ। ଏ ସମ୍ପର୍କରେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ପ୍ରେସ୍ମିଟ୍ରେ ସୂଚନା ଦେଇଛନ୍ତି। ଗିରଫ ଦୁଇ ଜଣ ହେଲେ ଲାଲି ଆଚାରୀ ଓ କେ ପ୍ରଶାନ୍ତ ସୁବୋଧି। ଦେଶ ଭିତରେ ଏବଂ ଦେଶ ବାହାରେ ରହିଛି ଆଇପିଏଲ୍ ବେଟିଂ ର୍ୟାକେଟ୍ର ଲିଙ୍କ। ଏହି ବେଟିଂ ର୍ୟାକେଟ୍ର କିଙ୍ଗପିନ୍ ହେଉଛନ୍ତି ଲାଲି ଆଚାରୀ। ଗତ 25 ତାରିଖରେ ନ୍ୟୁଜ୍ ସେଭେନ୍ରେ ଆଇପିଏଲ୍ ବ୍ୟାଟିଂ ନେଇ ଖବର ପ୍ରସାରଣ ପରେ ଚଢ଼ାଉ କରିଥିଲା ପୋଲିସ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଜାଣିଛୁ ବରହମପୁରରେ ଲାଲି ଆଚାରୀ ଅଛି ଆଉ ତାକୁ ବେସ୍ କରିକରି ଆମେ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ଟ୍ରାକ୍ କରୁ। ଦେଖନ୍ତୁ ସେ ଲାଷ୍ଟ 4-5 ବର୍ଷ ହେଲା ସେ ଆକ୍ଟିଭ୍ ଅଛି ଏଥିରେ ଏଇ ଏଇ କ୍ଷେତ୍ରରେ। ତ ତାକୁ ଯେମିତି ଆପଣ ମୁଁ କହିଲି ଯେ ଏଇ ସିଜନ୍ରେ ଆମେ ପ୍ରଥମରୁ ହିଁ ଟ୍ରାକ୍ କରୁଥିଲୁ ଆଉ ଫାଇନାଲି ବଷ୍ଟ କରୁଥିଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମୁଁ ଯେମିତି କହିଲି ଯେ ଆମେ 2 ଜଣଙ୍କୁ ତା ସହିତ ଆଉ ଜଣଙ୍କୁ କରିଛୁ। ଆହୁରି କିଛି ପର୍ସନ୍ସ ଆମର ଏଇଟା ନେଟୱାର୍କରେ ଅଛନ୍ତି, ଆମେ ତାଙ୍କୁ ଟ୍ରାକ୍ କରୁଛୁ। ତ ବର୍ତ୍ତମାନ ସବିଶେଷ ଯେଉଁ ଇନ୍ଭେଷ୍ଟିଗେସନ୍ର ମୁଁ କହିପାରିବିନି କିଏ କିଏ ଅଛନ୍ତି, କେତେ ଜଣ ଅଛନ୍ତି, ବଟ୍ ୟେସ୍ ଅଛନ୍ତି। ତେବେ ଖବର ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ବର୍ତ୍ତମାନ ଆଉ କିଛି ଅଧିକ ତଥ୍ୟ ମିଳିଲାଣି ଏହି 2 ଜଣଙ୍କୁ ଗିରଫ କରିବା ପରେ ପୋଲିସ ଖୋଲତାଡ଼ ସେମାନଙ୍କଠାରୁ କରିବା ପରେ ଆଉ କିଛି ଲିଙ୍କ? ନିଶ୍ଚିତ ରୂପେ ମଧୁ, ଦେଖନ୍ତୁ ବ୍ରହ୍ମପୁର ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, କାହିଁକି ଆଇପିଏଲ୍ ସିଜନ୍ରେ ଯେଉଁଭଳି ଭାବେ ଆଇପିଏଲ୍କୁ ନେଇକି ବ୍ୟାଟିଂ ଜାରି ରହିଥିଲା ଏବଂ ପଟା ଚାଲିଥିଲା, ବ୍ରହ୍ମପୁର ପୋଲିସର ଏକ ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲେ ଏବଂ 2 ଜଣଙ୍କୁ ମଧ୍ୟ ଗିରଫ କରିଛନ୍ତି। ସେମାନଙ୍କ ନିକଟରୁ 33,61,000 ଟଙ୍କା ଏବଂ 4 ମୋବାଇଲ ଫୋନ୍ ମଧ୍ୟ ଜବତ କରିଛନ୍ତି। ଏବଂ କଥା ହେଉଛି ଯେ ଏମାନେ ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲା ଭିତରେ ତାଙ୍କର ର୍ୟାକେଟ୍ ସକ୍ରିୟ ନାହିଁ, ଏମାନେ ଦେଶ ଏବଂ ଦେଶ ବାହାରେ ମଧ୍ୟ ଏମାନଙ୍କର ଚାରା ରହିଛି, ଯାହାକି ପୋଲିସ ଅଧିକ ତଦନ୍ତ କରୁଛି ଯେ କିଭଳି ଭାବେ ଏବଂ କାହା ସହିତ ଏମାନଙ୍କର ସମ୍ପର୍କ ରହିଛି ସେ ବର୍ତ୍ତମାନ କୋର୍ଟକୁ ନେଇକି ପୋଲିସ ଅଧିକ ତଦନ୍ତ କରୁଛି ଏବଂ ତଦନ୍ତ ପରେ ଅଧିକ ତଥ୍ୟ ଜଣା ପଡିବ। କେବଳ ବର୍ତ୍ତମାନ 2 ଜଣଙ୍କୁ ଗିରଫ କରାଯାଇଛି, ତ ଆଙ୍କ ସହିତ ଆଉ ନିହାତି ଭାବରେ। ତେବେ ସୁଜିତ, ଯାହା ସୂଚନା 2 ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି ଏବଂ ପୂର୍ବରୁ ମଧ୍ୟ 3 ଜଣ ପୋଲିସ କବ୍ଜାକୁ ଆସିଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ 2 ଜଣ ସେମାନେ ହେଉଛନ୍ତି କିଙ୍ଗ ପିନ୍ ଏବଂ ସେମାନଙ୍କର କେବଳ ଯେ ରାଜ୍ୟ ଭିତରେ ବା ଦେଶ ଭିତରେ ଲିଙ୍କ ଅଛି ତା ନୁହେଁ, ଦେଶ ବାହାରେ ଦୁବାଇ ପର୍ଯ୍ୟନ୍ତ ଏହି ନେଟୱାର୍କର ଚେର ଲମ୍ବିଛି। ଏମାନେ କେବଳ 2 ଜଣଙ୍କର ଯେ ସୀମିତ ତା ନୁହେଁ, ଆହୁରି ଅନେକଙ୍କର ସମ୍ପୃକ୍ତି ରହୁଛି ଏବଂ ବଡ଼ ବଡ଼ ମୁଣ୍ଡ ମଧ୍ୟ ଏଥିରେ ରହୁଥିବ। କିଛି ବି ସମ୍ୟକ ସୂଚନା ପୋଲିସର ପ୍ରାଥମିକ ତଦନ୍ତରୁ? ଦେଖନ୍ତୁ, ନିଶ୍ଚିତ ରୂପେ ଯୋଉ କିଙ୍ଗପିନ୍ ଯୋଉ ଗିରଫ କରାଯାଇଛି ସେ ହେଉଛନ୍ତି ଲାଲି ଆଚାରୀ। ଏ କେବଳ 1 ବର୍ଷର ଇଏ ବ୍ୟାଟିଂ ବା ଆଇପିଏଲ୍ ବ୍ୟାଟିଂ ନାହିଁ, ଇଏ ଗତ 5-7 ବର୍ଷ ହେଲା ବ୍ରହ୍ମପୁର ସହରରେ ଏଭଳି ତାର କାୟା ବିସ୍ତାର କରିଥିଲା ଏବଂ ତାର ସହଯୋଗୀ କେ ପ୍ରଶାନ୍ତ ସୁବୁଧି ମଧ୍ୟ ଗିରଫ କରିଛି। ତେବେ ଏଇ 2 ଜଣଙ୍କୁ ଗିରଫ କରିବା ବେଳେ ପୋଲିସ ଅଧିକ ତଦନ୍ତ କରୁଛି ଏବଂ ଏମାନଙ୍କ ପାଖରେ ଆଉ କିଏ କିଏ ସହଯୋଗୀ ରହିଛି ଏବଂ ଦେଶ ଏବଂ ଦେଶ ବାହାରେ ଯୋଉ ଲିଙ୍କ ଆସିଛି ସେମାନେ କହୁଛନ୍ତି ଏକ ନିର୍ଦ୍ଦିଷ୍ଟ ସଫ୍ଟୱେୟାର ଦ୍ୱାରା, ଆପ୍ ସଫ୍ଟୱେୟାର ଦ୍ୱାରା ମାନେ ମୋବାଇଲ ଏବଂ କମ୍ପ୍ୟୁଟରକୁ ବ୍ୟବହାର କରି ବିଭିନ୍ନ ସ୍ଥାନରେ ଏମାନେ ଲିଙ୍କ ରଖିକି କିଭଳି ଭାବେ ଏକ ଓଭର ବୋଟ୍ ଏବଂ ୱିକେଟକୁ ନେଇକି ମଧ୍ୟ ସେମାନେ ନିହାତି ଭାବରେ। ସୁଜିତ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ନ୍ୟୁଜ୍ ସେଭେନ୍ର ମହାପ୍ରଭାବ ପଡ଼ିଛି। ଲଗାତାର ଖବର ପ୍ରସାରଣ ହେବା ପରେ ବ୍ରହ୍ମପୁରରୁ ଦୁବାଇ ପର୍ଯ୍ୟନ୍ତ କିଭଳି ଭାବରେ ବେଟିଂର ନେଟୱାର୍କ ଲମ୍ବି ଥିଲା ସେ ସମ୍ପର୍କରେ ବ୍ରହ୍ମପୁର ପୋଲିସକୁ ଗୋଟେ ପ୍ରକାର ବଡ଼ ସଫଳତା ମିଳିଛି। 2 ଜଣ କିଙ୍ଗପିନ୍କୁ ଗିରଫ କରିଛି ପୋଲିସ ଏବଂ ସେମାନଙ୍କଠାରୁ ତଥ୍ୟ ଆଧାରରେ ଏବେ ବି ଅନେକ ଖୋଲତାଡ଼ ଜାରି ରହିଛି।